କଳାହାଣ୍ଡି ଜିଲ୍ଲାରୁ ପ୍ରକାଶିତ ହେଉଥିବା ପାକ୍ଷିକ ସମ୍ବାଦପତ୍ର ଇନ୍ଦ୍ରାବତୀ ଏକ୍ସପ୍ରେସ ଜିଲ୍ଲା ତଥା ସମଗ୍ର ରାଜ୍ୟରେ ଜନସାଧାରଣଙ୍କ ସମସ୍ୟା ଉପରେ ଆଲୋକପାତ ସହ ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ ଯୋଗୁଁ ଏହା ଜନାର୍ଦ୍ଦୃତ ହୋଇପାରିଥିଲା ଗତ ବୁଧବାର ଏକୋଇଶ ତାରିଖ ଦିନ ତାଳଗୁଡ଼ ଠାରେ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀ ଠାକୁରାଣୀଙ୍କ ପୀଠରୁ ଏହାର ୱେବ ମିଡିଆକୁ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରାଯାଇଛି କରୋନା କଟକଣା ଯୋଗୁଁ ମାଙ୍କ ପୂଜାରୀ ଜରିଆରେ ଲୋକକୁ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଜୟପାଟଣା ପ୍ରେସ କ୍ଲବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅର୍ଜୁନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ୱେବ ମିଡିଆକୁ ଲୋକାର୍ପିତ କରିବା ସହ ଦେଶ ମାତୃକାର ସେବାରେ ନିୟୋଜିତ ହେବାକୁ ଆହ୍ବାନ ଦେଇଥିଲେ ସମ୍ପାଦକ ଶ୍ରୀ ବିଘ୍ନରାଜ ପଣ୍ଡା ଲୋକଙ୍କୁ ନ୍ୟାୟ ପ୍ରଦାନ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ସହ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଉଦ୍ୟମ ଜାରି ରହିବ ବୋଲି ପ୍ରକାଶ କରିଥିଲେ କାର୍ଯ୍ୟକ୍ରମରେ ସାମ୍ବାଦିକ ଅଶ୍ରଫ ପଲ୍ଲୀ ରାଜେନ୍ଦ୍ର କୁମାର ପଣ୍ଡା ଋନ୍ମୟ ପଣ୍ଡା ଭାରତ ପଣ୍ଡାଙ୍କ ସମେତ ବିଭିନ୍ନ ସଂସ୍ଥାର ସାମ୍ବାଦିକ ଯୋଗ ଦେଇଥିଲେ ଏ ଅବସରରେ କାଦପଦରଠାରେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମ୍ବାଦିକ ଶେଷଦେବ ବେହେରାଙ୍କ ସମେତ ବହୁ ମାନ୍ୟଗଣ ବ୍ୟକ୍ତି ଯୋଗ ଦେଇଥିଲେ जयपाट्र्मय पण्डाको रिपोर्ट न्यूज ट्वेन्टी सेभेन ओशा